ଗତକାଲି ଗୁରୁବାର ଥିଲା ମୋତେ କହିଲେ କ'ଣ ରୋଷେଇ କରିବା। ମୁଁ କହିଲି ତମ ମନକୁ ଯାହା ଆସୁଛି କର, ଫ୍ରିଜ୍ ତ ଫୁଲ୍ ପନିପରିବାରେ, ତମେ ଯାହା କରୁଛ କର। ମୋତେ କହିଲେ ଆଣ ପନିକି ଆଣ, ମୁଁ କାଟିକୁଟି ଦେଉଛି। ନିଜେ ତାଙ୍କର ଆଜି ମନକୁ ଆସିଲା ଆଉ କଟାକଟି କଲେ। ଗତକାଲି ବନ୍ଧାକୋବି କରିବେ ବୋଲି କହିଲେ, ମୁଁ ଆଣିକି ସବୁ ଥୋଇଦେଲି। ବନ୍ଧାକୋବି, ବିନ୍ସ, ଗ୍ରୀନ୍ ମଟର ସବୁ କାଟି ସାରିକି ସବୁ ରେଡ଼ି କଲେ। କହିଲେ ଗୁରୁବାର ତ ସାଧା ହିଁ ହେବ। ବୁଧବାର ଗାଧୁଆ ବେଳ ରାତିରେ ସବୁ ଆମିଷ ଯାଇଛି, ଆଉ ଗୁରୁବାର ସାଧା ହେବା କଥା ହେବ। ପୁଅଟା ମୋର କୁଆଡ଼େ ଦୁଷ୍ଟାମି କରିକି କୁଆଡ଼େ ଗଲାଣି। ଯାହା ଯେତେବେଳେ କହୁଛି ନଦେଲେ କାନ୍ଦିକି ଗଡ଼ି ଯାଉଛି। ଦୋକାନକୁ ଯାଇଛି ପଇସା ନେଇକି କ'ଣ କିଣିବା ପାଇଁ। ଆଉ ଇଏ ତାଙ୍କର ରହିଲେ, ଆଜି ତରକାରୀ ପତ୍ର କହିଲେ ମୁଁ ବନେଇବି ବୋଲିକି। ଠିକ୍ ଅଛି, କ'ଣ କରୁଛ କର, ମୋ ଦେହ ଆଜି ଭଲ ଲାଗୁନି, ତମେ କ'ଣ କରୁଛ କର। ମୁଁ ବି ବଢ଼ି ପକେଇକି ଥକି ଯାଇଥିଲି, ଆଉ ଏବେ ତ ହାଲକା ହାଲକା ଖରା ପାଗ ଅଛି, ଆଉ ଭଲ ଲାଗୁନଥିଲା ଦେହ ପା। ସେଥିରେ ବି ଆସିକି ଡାଲି ଟିକେ ବଘାରିଲି, ଭାତ ଟିକେ ରୋଷେଇ କଲି। ବାବୁ ତାଙ୍କର ପନିପରିବା ସବୁ କାଟି କୁଟି ଦେଲେ, ତାକୁ ଧୋଇ। ସେ ଆମର ଯାହା ବି କରନ୍ତି ନା ବହୁତ ବଢ଼ିଆ ବନାନ୍ତି, ତାଙ୍କ ହାତ ରୋଷେଇ ବହୁତ ଭଲ ଲାଗେ। ଘରେ ସମସ୍ତେ ତାଙ୍କ ହାତ ରୋଷେଇ ପସନ୍ଦ କରନ୍ତି। ଆଉ ଗୁରୁବାର ବଜାର ସାଦା ବଜାର, ଯାହା ବି ବନେଇଲେ ବହୁତ ଟେଷ୍ଟଫୁଲ୍ ଥିଲା। ବାସ୍, ମୋ କାମ ମୁଁ କରୁଥିଲି, ତାଙ୍କ କାମ ସେ କରିଦେଲେ। ପନିପରିବା କାଟିକି ଛାଡ଼ିଦେଲେ, ମୁଁ ମୋର ତରକାରୀ ପତ୍ର କଲି। ଦେହ ଭଲ ନଥିଲେ ଜଣକୁ ଆଉ ଜଣେ ଆବଶ୍ୟକତା ଅନୁଯାୟୀ ସହଯୋଗ କରିବା ନିହାତି ଆବଶ୍ୟକ। ସେ ସବୁବେଳେ ମୋତେ ଦେହ ପା ହେଲେ ହେଲ୍ପ କରନ୍ତି। ଆପଣମାନେ କରନ୍ତି କି?